ସଡ଼କ, ଚାଷ ଜମି ଓ ପଡ଼ିଆରେ ଚାଲିଛି ଅଭ୍ୟାସ, ଚାଲିଛି ଲମ୍ବା ଡିଆଁ, ଉଚ୍ଚ ଡିଆଁ, ଦୌଡ଼ ଆଉ ଦୌଡ଼ି ଚଢ଼ା। ପଛକୁ ପଛ ପରସ୍ପରର ଅଣ୍ଟାକୁ ଧରି ବେଙ୍ଗ ଡିଆଁ ଭଳି କଠିନ ଅଭ୍ୟାସ କରୁଛନ୍ତି ଆଖପାଖ ଅଞ୍ଚଳର ସେନା ଆଶାୟୀ ଯୁବକ। ପ୍ରତି ପରିବାରରୁ ସୈନିକ ସୃଷ୍ଟିର ଲକ୍ଷ୍ୟ ନେଇ ଗଢ଼ାଯାଇଛି ଜୀବନ ଜ୍ୟୋତି ସଂଗଠନ। ସଂଗଠନ ତିହିଡ଼ିର ତିନୋଟି ଭିନ୍ନ ଭିନ୍ନ ଜାଗାରେ ଶିବିର ପରିଚାଳନା କରି ତାଲିମ ଦେଉଥିବା କହନ୍ତି ସଂଗଠନର ସମ୍ପାଦକ ବୀରେନ୍ଦ୍ର ସାହୁ ଓ ମୁଖ୍ୟ ପ୍ରଶିକ୍ଷକ ଜ୍ୟୋତିର୍ମୟୀ ପାଣ୍ଡବ। ସେମାନେ କହନ୍ତି ବିଗତ ତିନି ଚାରି ବର୍ଷ ଧରି ସଂଗଠନଠାରୁ ତାଲିମ ନେଇ 30ରୁ ଅଧିକ ଯୁବକ ସେନାରେ ନିଯୁକ୍ତି ପାଇପାରିଛନ୍ତି। ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରୁ ପ୍ରତିଟି ପରିବାରରୁ ଯୁବକମାନେ ସେନାରେ ଭର୍ତ୍ତି ହୁଅନ୍ତୁ ଏହି ଲକ୍ଷ୍ୟରେ ଜ୍ୟୋତିର୍ମୟୀ ଯୁବକମାନଙ୍କ ପାଇଁ ତାଲିମ ଦେବା ଆରମ୍ଭ କରିଥିଲେ ଓ ସହଯୋଗ ପାଇଁ ହାତ ବଢ଼ାଇଥିଲେ ଜୀବନ ଜ୍ୟୋତି। ଗରିବ ପିଲା ଘରେ ଖାଇଦେଇଥିବନି, ଚାଳ ଘର ଛପର କରିବା ପାଇଁ ପଇସା ନଥିବ ବାପା ମାଙ୍କର, ସେମାନେ ଏତେ ଉଦ୍ୟମ କରୁଛନ୍ତି, ଆମେ ସେଇକୁ ଲକ୍ଷ୍ୟ କରିକି ଆମେ ଜୀବନ ଜ୍ୟୋତି ସଂଗଠନ ତରଫରୁ ଆମେ ତାଙ୍କୁ ପ୍ରୋତ୍ସାହନ କରୁଛୁ। ଆଉ ଧନ୍ୟବାଦ ଦେବି ଆମର ସବୁ ଭାଇମାନେ ଯେଉଁମାନେ ଡିଫେନ୍ସରୁ ଆସୁଛନ୍ତି ଛୁଟିରେ, ସେମାନେ ଏତେ ଉତ୍ସାହିତ ଯେଉଁଟାକି ଭାଷାରେ କହିବ ନାହିଁ, ତାଙ୍କୁ ବି ପ୍ରଣାମ କରୁଛି ଆମ ସଂଗଠନ ତରଫରୁ ଯେ ଏମିତି ଆଗକୁ ଯାଆନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ଆହୁରି ଆଗକୁ ଯାଆନ୍ତୁ। ନାହିଁ, ଆମେ ଟୋଟାଲ ଏଇଟା ମାଗଣାରେ, କୌଣସି କାହାଠାରୁ ପିଲାମାନେ କେଉଁଠୁ ପଇସା ଆଣିବେ, ନିଜ ଘରୁ ଖାଇବା ପାଇଁ ତ ବହୁତ ପ୍ରୋବ୍ଲେମ, ତେଣୁ ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ, ଯାହାର ଯାହା ପ୍ରୋବ୍ଲେମ ଅଛି ଆମେ ତାଙ୍କ ବାହାରେ ଛିଡ଼ା ହେବୁ ନିଶ୍ଚିତ ଭାବରେ। କାହିଁକିନା ଆମେ ଯେତେବେଳେ ଆର୍ମିରେ ଜବ୍ କରୁ ସେଠି ଦେଖୁ ଯେ ହିମାଚଳ ଷ୍ଟେଟ୍ ହୋଇଗଲା, ଉତ୍ତରାଖଣ୍ଡ ଷ୍ଟେଟ୍ ହୋଇଗଲା, ରାଜସ୍ଥାନ ହୋଇଗଲା, ହରିୟାଣା ହୋଇଗଲା, ମ୍ୟାକ୍ସିମମ୍ ଷ୍ଟେଟ୍ରେ ସମସ୍ତଙ୍କ ଘରୁ ମାନେ ଫୌଜି ଭର୍ତ୍ତି ହୋଇକି ଆସୁଛନ୍ତି ପ୍ରତ୍ୟେକ ଘରୁ। ତ ସେଇ ଗୋଟେ ଥିମ୍ ଥିଲା, ପ୍ରଚେଷ୍ଟା ଥିଲା ଯେ ଆମ ଛୁଟି ସମୟରେ ଆମେ ଯଦି ଯୁବଶକ୍ତିମାନଙ୍କୁ ଇନ୍ସପାୟର୍ କରୁ ତ ନିଶ୍ଚିତ ପ୍ରତ୍ୟେକ ଘରୁ ବାହାରିବେ ଜଣେ ଜଣେ ସୈନିକ, ବାହାରୁଛନ୍ତି ମଧ୍ୟ ଜଣେ ଜଣେ ସୈନିକ। ଏଇ 5 ବର୍ଷ ଭିତରେ ଆମର କମ୍ ସେ କମ୍ 40ରୁ 50 ପିଲା ଏଇ ତିହିଡ଼ି ଅଞ୍ଚଳରୁ ମାନେ ଜବ୍ ପାଇ ସାରିଲେଣି, ଏବେ ବି ମଧ୍ୟ ପାଉଛନ୍ତି। ଖୋଲା ପଡ଼ିଆ ପାଲଟିଛି ଶ୍ରେଣୀ ପ୍ରକୋଷ୍ଠ, ଖୋଜା ଚାଲିଛି ଲିଖିତ ପ୍ରଶ୍ନର ଉତ୍ତର। ଅନେକ ଏଭଳି ପ୍ରକ୍ରିୟାରେ ଭାଗ ନେଇ ଭାରତୀୟ ସେନାବାହିନୀରେ ନିୟୋଜିତ ହେବାର ସୁଯୋଗ ପାଇଛନ୍ତି। ତିହିଡ଼ିର ବିଲଣା, ଗଦି ଓ ମୁକୁନ୍ଦପୁରଠାରେ ଅସ୍ଥାୟୀ କ୍ୟାମ୍ପ ପ୍ରତି ଯୁବକମାନଙ୍କ ଆକର୍ଷଣ ବଢ଼ିଛି। ସେନାରେ ନିୟୋଜିତ ଯବାନମାନେ ଛୁଟିରେ ଘରକୁ ଆସି ସେନା ଗଢ଼ିବା କାମରେ ନିଜକୁ ନିୟୋଜିତ କରି ଖୁସି ପାଉଥିବା କହିଥିବା ବେଳେ ଏହି ତାଲିମ ଆମ ଭବିଷ୍ୟତ ଗଢ଼ିବ ବୋଲି ଆଶା ପ୍ରକଟ କରିଛନ୍ତି ଜଣେ ତାଲିମ ନେଉଥିବା ଯୁବକ। ଆମେ ବର୍ଷ ହେଲା ନେଲୁଣୁ ଟ୍ରେନିଂ, ଆଉ ସେ ବି ଭଲ ଟ୍ରେନିଂ ଦିଅନ୍ତି, ପିଲାଙ୍କ ଶୁଣିକି ଆମେ ଆସିଲୁ ଟ୍ରେନିଂ ନେବା ପାଇଁ, ଭଲ ଟ୍ରେନିଂ ଦିଅନ୍ତି ଦୁଷ୍ଟମୟ ସାର, ତମେ ଯେତେବେଳେ ଚାହିଁବ ସେତେବେଳେ ଆସିବ, ସକାଳେ ସନ୍ଧ୍ୟାବେଳେ ଗାଧୁଆବେଳେ ତମେ ଯେମିତି ଚାହିଁବ ସେମିତି ଆସିବ, ଯେମିତି କଷ୍ଟ କରିବ ସେମିତି ସାର୍ ସବୁବେଳେ ଭଲ ଟ୍ରେନିଂ ଦିଅନ୍ତି। 24 ଘଣ୍ଟା ବି ସବୁ ପିଲା ଉପରେ ଆଖି ପକାଇ ରଖନ୍ତି, ଯେଉଁ ପିଲା ଯେମିତି ଠକାମି କରନ୍ତି କି ଇଏ କରନ୍ତି ସେ ଛାଡ଼ନ୍ତିନି, ଯାହା ବି ହେଲେ ତମେ ଖଟିବା ପାଇଁ ଆସୁଛ ସାର୍ କୁହନ୍ତି, ତମେ ଖଟିବା ପାଇଁ ଆସ ଖଟିବ, ତମେ ଏମିତି କ'ଣ ଠକାମି କାହିଁକି କଲେ କ'ଣ ତମେ ଆଗକୁ ଯାଇକି ଚାକିରି କରିପାରିବନି। ଆଜ୍ଞା, ମୋର ଆଶା ଅଛି, ସମ୍ପୂର୍ଣ୍ଣ ଆଶା ଅଛି ଯେ ସାର୍ ଆମକୁ ଟ୍ରେନିଂ ଯେମିତି ଦେଉଛନ୍ତି ଆମର ଆଶା ଅଛି ଯେହେତୁ ଆମେ ପାଇବୁ ଚାକିରି। କୁହାଯାଏ ଜଣେ ସୈନିକ କେବେ ବିଶ୍ରାମ ନେଇନଥାଏ, ଏହା ପ୍ରମାଣିତ କରାଇଛନ୍ତି ଜ୍ୟୋତିର୍ମୟୀ ଓ ଜୀବନଜ୍ୟୋତି ସଂଗଠନ। ଏଭଳି ପ୍ରୟାସ ମାଧ୍ୟମରେ ଦେଶପ୍ରେମ ସହିତ ଉଜ୍ଜୀବିତ କରାଇଛନ୍ତି ବେରୋଜଗାର ଯୁବକମାନଙ୍କ ମନରେ ଅଦମ୍ୟ ଆଶା। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।